ଓ ଜରା ଅବସ୍ଥା ଅତିକ୍ରମ କରେ। ଏହି ଅବସ୍ଥା ଗୁଡ଼ିକ ମଧ୍ୟରୁ କେତେକ ଅବସ୍ଥା ଅଛି ଯେଉଁ ସମୟରେ କି ମନୁଷ୍ୟର ବିକାଶ ଘଟିଥାଏ, ଯାହା କୁହନ୍ତି ପ୍ରଥମ ବିକାଶ କାଳ। ତାହେଲେ এই ପାଞ୍ଚଟି ଅବସ୍ଥା ମଧ୍ୟରୁ କୈଶୋର ଏବଂ ଯୌବନ ଅବସ୍ଥା ମଣିଷର ହେଉଛି ବିକାଶଶୀଳ ଦିଗ। ତାହେଲେ ଏହି ଶିକ୍ଷା କ୍ଷେତ୍ରରେ ଆଧୁନିକ ଯେଉଁମାନେ ପଣ୍ଡିତ ଥିଲେ ସେମାନେ ଏହି ଅବସ୍ଥାକୁ ସମ୍ୟକ ଆଲୋଚନା କରିଛନ୍ତି ଏବଂ ମଧ୍ୟ ବିଶ୍ଳେଷଣ କରିଛନ୍ତି। ତାହେଲେ ଦେଖିବା କୈଶୋର ଅବସ୍ଥା ଆମର ସମୟ କେତେ? ତାହେଲେ ଆମ ମଣିଷ ଜୀବନର 11 ବର୍ଷ ଠାରୁ 18 ବର୍ଷ ପର୍ଯ୍ୟନ୍ତ ସମୟକୁ କୁହାଯାଏ କୈଶୋର ଅବସ୍ଥା ଏବଂ 18ରୁ 25 ବର୍ଷ ପର୍ଯ୍ୟନ୍ତ ସମୟକୁ କୁହାଯାଏ ଯୌବନ ଅବସ୍ଥା। କିନ୍ତୁ ଭାରତର ପ୍ରାଚୀନ କାଳରୁ ପ୍ରଥା ଅନୁଯାୟୀ ମଣିଷକୁ 4ଟି ଆଶ୍ରମ ମଧ୍ୟ ଦେଇ ଗତି କରି ପଡ଼ିଥାଏ। ଏକ ହେଲା ବ୍ରହ୍ମଚର୍ଯ୍ୟ, 2ରେ ଗାର୍ହସ୍ଥ୍ୟ, 3ରେ ବାନପ୍ରସ୍ଥ ଓ 4ରେ ଯତିବ୍ରତ। ତାହେଲେ ବ୍ରହ୍ମଚର୍ଯ୍ୟ ପରେ ଆରମ୍ଭ ହୁଏ ଗାର୍ହସ୍ଥ ଅବସ୍ଥା, ଯେଉଁ ଅବସ୍ଥାରେ କି ମନୁଷ୍ୟ ଆଶ୍ରମରେ ପ୍ରବେଶ କରେ ଏବଂ ଆଶ୍ରମରେ ସମୟ ଅତିବାହିତ କରେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯୁଗର ମଧ୍ୟ ସେ ପ୍ରାଚୀନ ପ୍ରଥା କେତେକ ସ୍ଥାନରେ ମଧ୍ୟ ଅନୁଷ୍ଠିତ ହେଉଛି। ବିଶ୍ୱବିଦ୍ୟାଳୟ ସ୍ତରକୁ ଆମେ ଗତି କରିବା, ଆମେ ଜାଣିବାକୁ ପାଇବା ଯେ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଶିକ୍ଷା ସମାପ୍ତ କରିବାର ବ୍ୟବସ୍ଥା ହୋଇଅଛି ଏବଂ ଅଧିକାଂଶ ସରକାରୀ ଚାକିରି ପାଇଁ ବୟସର ସୀମା 25 ବର୍ଷ ନିର୍ଦ୍ଦିଷ୍ଟ କରାଯାଇଛି। ତାହେଲେ ଆମେ ଦେଖିବା କୈଶୋର ଅବସ୍ଥା, ଯାହା ହେଉଛି ମଣିଷ ଜୀବନର ପ୍ରଥମ ଉନ୍ମେଷ କାଳ, ପ୍ରଥମ ବିକାଶ କାଳ। ତାହେଲେ ଦେଖିବା ଏଇ ଯେଉଁ କୈଶୋର ଅବସ୍ଥା ଆସିଲା 11ରୁ 18 ବର୍ଷ, ଏହା ମଧ୍ୟରେ ପିଲାଙ୍କର ଶରୀରରେ କି ପରିବର୍ତ୍ତନ ଘଟେ। ଯଦି 50 କେଜି ଜିନିଷର ଓଜନ ଉଠାଇବାକୁ ହୁଏ 6 କ୍ଲାସ୍ ଉଠାଇଥାଏ। ତେଣୁ ଏହି ସମୟ କ୍ରମେ ମଣିଷର ଦେହ ଓ ମନରେ ଘଟେ ଦ୍ରୁତ ପରିବର୍ତ୍ତନ, ଯାହା ତା'ର ଭବିଷ୍ୟତ ଜୀବନକୁ ନିୟନ୍ତ୍ରଣ କରିବା ସାହାଯ୍ୟ କରେ। ତୁମେ ଦେଖିବ ସେମାନେ ବ୍ରାହ୍ମଣ ଘର ପିଲାମାନେ ଥିବେ, ସେମାନେ ବ୍ରତୋପର ହୁଅନ୍ତି, ତାର ତ ନାମ କହୁଛି ବ୍ରତ ଘର ଆମେ କହୁଛୁ। ତାହେଲେ ଏହି ସମୟରେ ହିନ୍ଦୁ ବାଳକମାନଙ୍କୁ ବ୍ରତୋପନ କରାଯାଏ। ତା ଛଡ଼ା ବିଭିନ୍ନ ଧର୍ମ ଭାରତରେ ପ୍ରଚଳିତ ଅଛି। ଯିବା ଟିକେ ଖ୍ରୀଷ୍ଟ ଧର୍ମ ଆଡ଼କୁ, ଖ୍ରୀଷ୍ଟ ଧର୍ମର ଲୋକମାନେ କ'ଣ କରନ୍ତି ନା ତାଙ୍କର ପିଲାମାନଙ୍କୁ ଗିର୍ଜାରେ ରଖି ଦୀକ୍ଷିତ କରାନ୍ତି ଖ୍ରୀଷ୍ଟ ଧର୍ମରେ। ପଳେଇବା ଟିକିଏ ଆମର ଭାରତର ବାହାରକୁ ଅଷ୍ଟ୍ରେଲିଆ ମହାଦେଶକୁ, ଯେଉଁ ଅଷ୍ଟ୍ରେଲିଆ ମହାଦେଶରେ ଅଛନ୍ତି ଆଦିବ ଅଧିବାସୀମାନେ, ସେମାନେ ଏହି ସମୟରେ ତାଙ୍କର କିଶୋରମାନଙ୍କୁ ଶିକ୍ଷା ଦିଅନ୍ତି। କ'ଣ କୁହନ୍ତି ନା ଭୂତ ପ୍ରେତପୂର୍ଣ୍ଣ ନିଜର ରହସ୍ୟମୂଳକ ଧର୍ମ ଶିକ୍ଷା ଦିଅନ୍ତି। ତେଣୁ ଆମେ ଚିନ୍ତା କରିବାକୁ ଯିବା ପ୍ରକୃତିର ବିଭିନ୍ନ ନିୟମ ଅନୁଯାୟୀ ବାଳକମାନଙ୍କର ଯେପରି ପରିବର୍ତ୍ତନ ଘଟେ, ସେହିପରି ବାଳିକାମାନଙ୍କର ମଧ୍ୟ ଏହି କୈଶୋର ଅବସ୍ଥାରେ ଅନେକ ପରିବର୍ତ୍ତନ ଘଟିଥାଏ। କିନ୍ତୁ ବାଳିକାମାନଙ୍କର କୈଶୋର ଅବସ୍ଥା ବାଳକମାନଙ୍କର 2 ବର୍ଷ ଆଗରୁ ଆରମ୍ଭ ହୁଏ। ତାହେଲେ ଦେଖିବା ଏହି ସମୟରେ କ'ଣ ତାଙ୍କର ଶାରୀରିକ ପରିବର୍ତ୍ତନ ହୋଇଥାଏ। 1ରେ ଆସିଲା ସେମାନଙ୍କର ଉଚ୍ଚତା, 2ରେ ତାଙ୍କର ଓଜନ। ତା ଛଡ଼ା ଏହି ସେମାନଙ୍କର ଉଚ୍ଚତା ଏବଂ ଓଜନ ଯନ୍ତ୍ର ବିଧିପ୍ରାପ୍ତ ହୁଏ। ତେଣୁ ଆଭ୍ୟନ୍ତରୀଣ ଅଙ୍ଗ ଯେଉଁ ରହିଲା, ଏହି ଆଭ୍ୟନ୍ତରୀଣ ଅଙ୍ଗର ମଧ୍ୟ ଏକ ପରିବର୍ତ୍ତନ ଘଟେ। ଦେଖିବା ସେମାନଙ୍କର ବାହ୍ୟ ଅଙ୍ଗର ଅପେକ୍ଷା ତା'ର ଆଭ୍ୟନ୍ତରୀଣ ଅଙ୍ଗର କ'ଣ ପରିବର୍ତ୍ତନ ଘଟେ। ତାହେଲେ ଆମର ଶ୍ୱାସନଳୀ ରହିଲା, ହୃଦଯନ୍ତ୍ର ରହିଲା, ପାକତନ୍ତ୍ର ରହିଲା। ତେଣୁ ଦେହର ଯେଉଁ ସବୁ ପରିବର୍ତ୍ତନ ଦେଖାଯାଏ, ଆଭ୍ୟନ୍ତରୀଣ ମଧ୍ୟ ଏହି ଶ୍ୱାସନଳୀ, ହୃଦଯନ୍ତ୍ର ଏବଂ ପାକତନ୍ତ୍ର ମଧ୍ୟ ଅନୁପାତରେ ସେ ବୃଦ୍ଧି ପାଇଥାଏ। ଦେହର ପରିବର୍ତ୍ତନ ଘଟେ ଏବଂ ମାନସିକ ଅବସ୍ଥାର ମଧ୍ୟ ପରିବର୍ତ୍ତନ ଘଟେ। ସେ ଅସ୍ଥିର ହୋଇପଡ଼େ, ସେ ଚାହେଁ ବିଭିନ୍ନ ବିଷୟ ଜାଣିବାକୁ ଏବଂ ଶିଖିବାକୁ। ସବୁ କାର୍ଯ୍ୟରେ ସେ ହୁଏ ବ୍ୟଗ୍ର ଏବଂ ଚାଲିବା ଅପେକ୍ଷା ଦୌଡ଼ିବା ତା ପକ୍ଷରେ ଅଧିକ ସହଜ ହୁଏ। ଯେମିତି ବର୍ଷା ଦିନେ ଦେଖିବା ଖରାଦିନେ ନଦୀ ଥାଏ ଶୁଷ୍କ, ବର୍ଷା ଦିନେ ଆକାଶର ଜଳପାତ ପରେ
ଝରଣାର ସମ୍ମିଶ୍ରଣ ବଣେ ନଦୀ ଗତି କରି ଚାଲେ ଗୋଟେ ମିଶା ପାଇଁ ତାର ଲକ୍ଷ୍ୟପଥ ସମୁଦ୍ରକୁ। ତମେ ଜାଣିଛ ସବୁ ନଦୀ ଯାଏ ବହି ସାଗରରେ ମିଶିବା ପାଇଁ। ତେଣୁ ନଦୀ ତାର ଧର୍ମ ରକ୍ଷା କରିବା ପାଇଁ ଯେପରି ଚଳଚଞ୍ଚଳ ଗତିରେ କୌଣସି ନିୟମକୁ ନ ମାନି ବିଭିନ୍ନ ସୀମାକୁ ଲଙ୍ଘନ କରି ତାର କାର୍ଯ୍ୟରେ ସେ ଗତି କରିଥାଏ ଆଗକୁ ଆଗକୁ। ସେହିପରି ଏହି ସମୟରେ ବାଳକ ଏବଂ ବାଳିକାମାନଙ୍କର ସେହି ଉତ୍ସାହ ଜାଗ୍ରତ ହୋଇପଡ଼େ ତାଙ୍କର ମନ ମଧ୍ୟ। ତେଣୁ ସାମାନ୍ୟ ବିଷୟରେ ସେ ଉଲ୍ଲସିତ ହୁଏ କିମ୍ବା ଉତ୍ସାହିତ ହୁଏ। କିନ୍ତୁ ଆଉ ଗୋଟେ କ'ଣ ଘଟଣା ଘଟିଥାଏ, ଆମର ହୃତ୍ପିଣ୍ଡ ସହିତ ରକ୍ତକୋଷ ଗୁଡ଼ିକ ବଢ଼ି ନଥାଏ। ଫଳରେ କ'ଣ ହୁଏ, ତା'ର ଶିରା ପ୍ରଶିରା ଓ ରକ୍ତଚାଳନ କେନ୍ଦ୍ର ସ୍ଥାନ ଯେଉଁଟା ମଧ୍ୟ ମସ୍ତିଷ୍କ ଆମର ମୁଖ୍ୟ ଅଂଶ, ଏ ମସ୍ତିଷ୍କର ବୃଦ୍ଧି ଓ ବିଚାର ଶକ୍ତି ଅପେକ୍ଷାକୃତ ଅଳ୍ପ ବିକାଶ ଲାଭ କରିଥାଏ। ତାହେଲେ ଗୋଟେ ଅନୁଭୂତି ପ୍ରକାଶ କରିବା। ପ୍ରଥମେ ତା'ର ମନେ ପଡ଼େ ଅତୀତର କଥା। ପିଲାଦିନେ ସେ ଯେଉଁ କାମ କରୁଥିଲା ବର୍ତ୍ତମାନ ସେ କାମ କରିବାକୁ ହୁଏତ ସେ କୁଣ୍ଠାବୋଧ କରିପାରେ। ପିଲାଦିନେ ଯାହା ଜାଣିବାକୁ ଚାହୁଁନଥିଲା ବର୍ତ୍ତମାନ ସେ ଇଚ୍ଛା କରେ ତା ଜାଣିବା ପାଇଁ। ତ ନୂତନ ଚିନ୍ତାଧାରା ନୂତନ ଆଗ୍ରହ ତା'ର ମସ୍ତିଷ୍କରେ ପ୍ରବେଶ କରେ।